ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ମୁଁ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଆଜି ଢେଙ୍କାନାଳ ଜିଲ୍ଲାର ବରଦା ଗ୍ରାମଠାରେ ଆୟୋଜିତ ହେଉଥିବା କୃଷକ ମେଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ପ୍ରକଳ୍ପ ତରଫରୁ ବିକଶିତ ହୋଇଥିବା ବିଭିନ୍ନ ଉନ୍ନତ ବଳଦଟଣା କୃଷି ଯନ୍ତ୍ରପାତି ଉପରେ ଆଜି ଏକ କୃଷି ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳ, ସରକାରଙ୍କର କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ତଥା କୁକୁଟ ଉନ୍ନୟନ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପର ପ୍ରଫେସର ସୁଶାନ୍ତ କୁମାର ଦାସ ପ୍ରମୁଖ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ତରଫରୁ ବିକଶିତ ହୋଇଥିବା ବିଭିନ୍ନ ପ୍ରକାର ଉନ୍ନତ ବଳଦଟଣା କୃଷି ଯନ୍ତ୍ରପାତି କିଭଳି ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କ ଜମିରେ ଉପଯୋଗ କରି ସେମାନେ ବଳଦ ଶକ୍ତିକୁ ବା ପଶୁ ଶକ୍ତିକୁ ସଦୁପଯୋଗ କରିପାରିବେ ସେ ବିଷୟରେ ଆଲୋଚନା କରାଯାଉଛି। ଚାଷୀମାନେ ଏହିସବୁ ଯନ୍ତ୍ରପାତି ଦେଖିସାରିଲା ପରେ ଏଗୁଡ଼ିକର ବ୍ୟବହାର ବିଷୟରେ ଆମେ ଏବଂ ତା'ର ମରାମତି ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରୁଛୁ। ପରେ ଏହି ଚାଷୀମାନେ ଯଦି ଏହାକୁ ଆଗ୍ରହ ପ୍ରକାଶ କରିବେ ଏହି ଯନ୍ତ୍ରପାତି ଗୁଡ଼ିକର କ୍ଷେତ୍ର ପ୍ରଦର୍ଶନୀ କରାଯିବ ଏବଂ ଚାଷୀ ଜମିରେ ତା'ର ମଧ୍ୟ ମୂଲ୍ୟାୟନ କରାଯିବ। ଆଗାମୀ ଦିନରେ ଯଦି କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଏହିସବୁ ଯନ୍ତ୍ରକୁ ବ୍ୟବହାର କରିବେ, ସେମାନେ ବଳଦକୁ ବ୍ୟବହାର କରି ସେମାନଙ୍କର ବିଭିନ୍ନ ପ୍ରକାର ଚାଷ କାମକୁ ସହଜରେ, ସୁବିଧାରେ, କମ୍ ଖର୍ଚ୍ଚରେ ଓ କମ୍ ପରିଶ୍ରମରେ କରିପାରିବେ, ଏହି ଆଶା ରଖି ଆଜିର ଆମର ଏହି କୃଷକ ମେଳାର ଆୟୋଜନ କରାଯାଇଛି।